ପୋଷାକରେ ଗାଡ଼ି ବାଡ଼ି ଓ ତାରକା ହୋଟେଲ ନିର୍ମାଣରେ ବଦଳିନି ତ ଅସମାନତା, ବଦଳିନି ନେତା ବାବୁଙ୍କର ଚିତ୍ର ଓ ଚରିତ୍ର। ଯାହା କାଲି ଥିଲା ତାହା ଆଜି ବି ଅଛି। ସ୍ଥାନ ଓ ବ୍ୟକ୍ତି ସମୁଦାୟଙ୍କୁ ନେଇ ଲୁଟପାତ ରକ୍ତପାତ ଅଧିକ ହୋଇଛି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? ଶୋଷିତ ଓ ଶୋଷକ, ଉଚ୍ଚ ନୀଚ ଜାତି, ଧନୀ ଗରିବ କାଲି ଥିଲେ ଆଜି ବି ଅଛନ୍ତି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? ଖଟିଖିଆ, ଲୁଟିଖିଆ, ଖୁଣ୍ଟିଖିଆ, ମାଗିଖିଆ, ବସିଖିଆ କାଲି ଥିଲେ ଆଜି ବି ଅଛନ୍ତି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? କୁରୁସଭାର ଦ୍ରୌପଦୀ ଏକା ବିବସ୍ତ୍ର ହୋଇଥିଲେ, ଆଜି ଦିନରେ ଅନେକ ଦ୍ରୌପଦୀ ବିବସ୍ତ୍ର ହେଉଛନ୍ତି। କାଲି ଲୋକ ଭୋକିଲା ଥିଲେ, ଆଜି ବି ଅଛନ୍ତି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? ଆଜି ତ ଅନେକ ରାବଣ, ଅନେକ କଂସଙ୍କର ଉପସ୍ଥାନ ଏଠି। ପ୍ରହଲ୍ଲାଦ ଖୋଜୁଛନ୍ତି ନରସିଂହ ଅବତାର କେଉଁଠି ଅଛନ୍ତି, କାରଣ ହିଂସା ପ୍ରତିହିଂସା କାଲି ଥିଲା ଆଜି ବି ଅଛି। ଭୟ ଭୋକ ଦୁର୍ନୀତି କାଲି ଥିଲା ଆଜି ବି ଅଛି। ବିପ୍ଳବୀ ପ୍ରତିବିପ୍ଳବୀ ଦେବାଳିଆ ବିପ୍ଳବୀ ବିପ୍ଳବୀର ସୌଦାଗର କାଲି ଥିଲେ ଆଜି ବି ଅଛନ୍ତି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? ମୁକ୍ତି ସ୍ୱାଧୀନତା ସମାନତା ଓ ବନ୍ଧୁତା କାଲି ଖୋଜା ଥିଲା ଆଜି ବି ଖୋଜା ଚାଲିଛି। ବୋଉ ପଚାରିଲା, କହ କ'ଣ ତ ବଦଳିଛି? ନମସ୍କାର।